ପ୍ରଭୁ ଜଗନ୍ନାଥଙ୍କ ହାତରେ କିଏ ବାନ୍ଧିଥିଲା ରାକ୍ଷୀ? ପୁରୀ ଜିଲ୍ଲାର ପାଟପୁର ଗ୍ରାମରେ ଏକ ଗରିବ ପରିବାରରେ ରହୁଥିଲା ଏକ କୁନି ଝିଅ। ବିଧିର ବିଧାନ ଏମିତି ହେଲା ଯେ ସର୍ପାଘାତରେ ମାଳତୀ ଏକା ସାଙ୍ଗରେ ତା ବାପା ଆଉ ଭାଇଙ୍କୁ ହରାଇ ବସିଥିଲା। ବହୁ ଅଭାବ ଅନଟନରେ ଚଳିବାକୁ ପଡିଥିଲା ମାଳତୀ ଆଉ ତାର ବିଧବା ମାକୁ। କିଛି ଦିନ ଅନ୍ତେ ରାକ୍ଷୀ ପୂର୍ଣ୍ଣିମାରେ ମା ଠାରୁ କିଛି ଟଙ୍କା ନେଇ ରାକ୍ଷୀ କିଣିଥିଲା ମାଳତୀ। କିନ୍ତୁ ଦୁଃଖ ତାର ତ ଏବେ ଭାଇ ନାହିଁ। ସେ ତା ମାକୁ ଯାଇ ଭାଇ କଥା ପଚାରିବାରୁ ତା ମା କହିଥିଲେ, ତୋ ଭାଇ ହେଉଛି ଜଗା, ସିଏ ଶ୍ରୀମନ୍ଦିରରେ ରହେ। ଏତିକି କଥା ଶୁଣିବା ମାତ୍ରେ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ମାଳତୀ ଦୌଡ଼ିଥିଲା ଶ୍ରୀମନ୍ଦିର ଆଡକୁ। ମାଳତୀ ତା ଜଗା ଭାଇକୁ ବଡ଼ ଦାଣ୍ଡରେ ସେ ଗହଳି ଭିତରେ ବହୁତ ଖୋଜିଥିଲା। ଶେଷରେ ମନ ଦୁଃଖରେ ଯାଇ ବସି ପଡ଼ିଥିଲା ସିଂହ ଦୁଆର ସମ୍ମୁଖରେ। ଆଉ ଠିକ ସେତିକି ବେଳେ ପଛପଟରୁ ତାକୁ ଜଣେ ବାଳକ ଡାକି କହିଥିଲା, ମାଳତୀ, ମୁଁ ତୋ ଭାଇ ଜଗା, ମତେ ରାକ୍ଷୀ ବାନ୍ଧିବୁନି? ରାକ୍ଷୀ ବାନ୍ଧି ମାଳତୀ ଖୁସିରେ ଘରକୁ ଫେରିଥିଲା। ତା ପରଦିନ